ଆଜି ଆମେ ଆସି ପହଞ୍ଚିଛୁ ତେଲକୋଇ ବ୍ଲକ ମୁଖ୍ୟାଳୟ ପଞ୍ଚାୟତର ହାଲପୁଡ଼ି ଝୁମକାପୋଷି ରାସ୍ତାରେ। ଆପଣ ଏଇ ରାସ୍ତାର ଅବସ୍ଥା ଦେଖି ଜାଣିପାରୁଥିବେ ଯେ ଏଇ ରାସ୍ତା କେତେ ଶୋଚନୀୟ ହୋଇଛି ଏବଂ ଲୋକମାନେ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଇ ରାସ୍ତାରେ ଯିବା ଆସିବା ପାଇଁ। ଏଇ ଗାଁରେ ସ୍ୱୟଂ ସରପଞ୍ଚ ଏବଂ ସଭ୍ୟଙ୍କର ଘର ହୋଇଥିଲେ ବି ରାସ୍ତାର ଅବସ୍ଥା ଏମିତି। ଗାଁ ନୁହେଁ କି ଦୁର୍ଗମ ନୁହେଁ, ବ୍ଲକ ମୁଖ୍ୟାଳୟ ପଞ୍ଚାୟତରେ ରାସ୍ତାର ଦୁରାବସ୍ଥା ଏମିତି। ଏହି ରାସ୍ତାରେ ଗାଡ଼ିରେ ଯିବା ତ ଦୂରର କଥା, ଚାଲିକି ଯିବା ମଧ୍ୟ ଅସମ୍ଭବ ହୋଇପଡୁଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ତେଲକୋଇ ପଞ୍ଚାୟତ ଝୁମକା ପୋଷି ହାଲପୋଡ଼ ରାସ୍ତା ଅବସ୍ଥା ପୁରା ବେହାଲ। ବ୍ଲକ ମୁଖ୍ୟାଳୟରୁ ଏହି ଗାଁ ମାତ୍ର 2 କିଲୋମିଟର ହୋଇଥିବା ବେଳେ ଖରାପ ରାସ୍ତା ଯୋଗୁଁ ଅଫିସ, ସ୍କୁଲ କିମ୍ବା ବଜାରକୁ ଲୋକଙ୍କୁ 7 କିଲୋମିଟର ବୁଲିକି ଯିବାକୁ ପଡୁଥିବା ଅଭିଯୋଗ ହୋଇଛି। ବିଶେଷ କରି ବର୍ଷା ଦିନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏ ହେଉଛି ଆମ ରାସ୍ତା, ପୁରା ଖରାପ ଅଛି ରାସ୍ତା, ପୁରା ଖାଲ ଢିପ ସବୁ ଅଛି। ବର୍ଷା ଦିନେ ଆମେ ଯିବା ପାଇଁ ବହୁତ ହଇରାଣ ହେଉଛୁ। ସରପଞ୍ଚ, ସଭ୍ୟ, ତହସିଲଦାର, ବିଡ଼ିଓ ସମସ୍ତଙ୍କୁ କହିଲା ପରେ ବି ରାସ୍ତାଟା ସୁଧୁରି ପାରିଲାନି ଆଜି ପର୍ଯ୍ୟନ୍ତ। ସବୁଦିନ ଏଠି ସବୁ ଗାଁ ଲୋକ ସକାଳୁ ବାହାରିଲେ ସନ୍ଧ୍ୟା ଯାକେ ଯିବା ଆସିବା କରୁଛନ୍ତି, ସ୍କୁଲ ଛୁଆ, କଲେଜ ଛୁଆ ସମସ୍ତେ ଯିବା ଆସିବା କରୁଛନ୍ତି, କିନ୍ତୁ କେବେ ବି ଏ ରାସ୍ତାଟା ସୁଧୁରି ପାରୁନି ଆଜି ପର୍ଯ୍ୟନ୍ତ। ଦୀର୍ଘ 5 ବର୍ଷ ହୋଇଗଲାଣି କମ୍ପ୍ଲେନ୍ ଦେଇ ଆଜି ପର୍ଯ୍ୟନ୍ତ କେହି ବି ଆମ କଥା ଶୁଣୁନାହାନ୍ତି। ଏଇନା ଆଣ୍ଠୁଏ ପାଣି, ହେ ଯିବା ପାଇଁ ରାସ୍ତାରେ ଆଜ୍ଞା ଲୋକ ବି ଯିବା ପାଇଁ ଅସୁବିଧା, ପୁରା କାଦୁଆ ଆଜ୍ଞା ଆଣ୍ଠୁଏ ପାଣି। ସରପଞ୍ଚ ସଭ୍ୟ ଆଜ୍ଞା ସବୁ ଅଛନ୍ତି, କେହି ବୁଝୁନାହାନ୍ତି କଥା ଆଜ୍ଞା। ହେଲେ କ'ଣ ହେବ ଆମ ରାସ୍ତାରେ ଦେଖନ୍ତୁ ଆଜ୍ଞା, ସେ ଛକରୁ ଆଜ୍ଞା ଆମ ଗାଁକୁ ଦେଖନ୍ତୁ, ଯେତେ କମ୍ପ୍ଲେନ୍ ଦେବି କାମ କିଛି କରୁନାହାନ୍ତି। ମାତ୍ର ଅସରାଏ ବର୍ଷାରେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଦୈନିକ ଏହି ରାସ୍ତା ଦେଇ ଶହ ଶହ ଲୋକ ବହୁ କଷ୍ଟରେ ଯାତାୟତ କରିଥାନ୍ତି। ରାସ୍ତା ଉନ୍ନତିକରଣ ନିମନ୍ତେ କାହାର ନିଘା ନଥିବା ଅଭିଯୋଗ ହୋଇଛି। ରାସ୍ତାର ଉନ୍ନତିକରଣ ପାଇଁ ସରକାରୀ ତହବିଲରୁ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ନିମ୍ନମାନର କାର୍ଯ୍ୟ ଏବଂ ବିଭାଗୀୟ ଅବହେଳା କାରଣରୁ ଏହି ରାସ୍ତା ଏଭଳି ପଡ଼ି ରହିଥିବା ଅଭିଯୋଗ ହେଉଛି। ସ୍ଥାନୀୟ ବାସିନ୍ଦା ଏହାକୁ ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବହୁବାର ଅଭିଯୋଗ କରିଥିଲେ ସୁଦ୍ଧା ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ସେ ରାସ୍ତା 2 କିଲୋମିଟର ରାସ୍ତା, ଆମକୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ପୁରା କାଦୁଅ, ସେଥିରେ ପୁରା କାଦୁଅ ଭର୍ତ୍ତି ହୋଇକିନା ଅଛି। ସାଧାରଣ ଭାବରେ ବାଇକ୍ରେ ଯିବା ପାଇଁ ବି ଆମକୁ ଭାରି କଷ୍ଟ ହେଉଛି। ସେ 2 କିଲୋମିଟର ରାସ୍ତାକୁ ଅତିକ୍ରମ କରିବା ପାଇଁ ଏତେ କଷ୍ଟ ହେଉଛି ଯେ ଆମେ 7 କିଲୋମିଟର ରାସ୍ତା ବୁଲିକି ଯାଉଛୁ। ସେଥିପାଇଁ ପ୍ରଶାସନ ପାଖରେ ଗୋଟିଏ ନିବେଦନ, ସେ ରାସ୍ତାର ମରାମତି ହେଉ, ତାକୁ ଆର୍ଡି ରୋଡ଼ରେ ଟିକେ କନଭର୍ଟ କଲେ ଆମେ ଉପକୃତ ହୋଇପାରିଥାନ୍ତୁ। ସେଥିରେ ଯାଉଥିବା ଛୁଆମାନେ, ସ୍କୁଲ ଆଉ ବୁଢ଼ାବୁଢ଼ୀ ଯଦି ସବୁ ମେଡ଼ିକାଲ ଯାଉଛନ୍ତି ବହୁତ କଷ୍ଟ ପାଉଛନ୍ତି। ଏ ତ ରାସ୍ତା ନୁହଁ, ସେ ଗୋଟେ ବିଲ ହୁଡ଼ା ସାଙ୍ଗେ ସମାନ। ସେଠାରେ ମଣିଷ ଯେଉଁ ଯାତାୟାତ କରୁଛନ୍ତି, ସେ ଯାତାୟାତ କରିବା ତ ଉଚିତ ହେଉନି, କାହିଁକିନା ସେଠି ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ଛୁଆମାନେ ସ୍କୁଲ ଆସୁଛନ୍ତି, ଯେଉଁ ଦୟନୀୟ ଅବସ୍ଥାରେ ଆସୁଛନ୍ତି, ଅବସ୍ଥା ଯେଉଁ ମାନେ ଆଣ୍ଠୁଏ ଆଣ୍ଠୁଏ ପାଣି ଅଛି। 25 ବର୍ଷ ଶାସନ ଭିତରେ ନବୀନ ସରକାର ତାକୁ କରିପାରିଲେ ନାହିଁ, ଦେଖିବା ବର୍ତ୍ତମାନ ବିଜେପିର ମୋହନ ସରକାରଙ୍କର ଦୃଷ୍ଟି ସେଇରେ ନିହାତି ପଡ଼ିବ, ଆଉ ସେ ରାସ୍ତା ସୁଧାରି ହୋଇପାରିବ, ଆମେ ସେଇଟା ଆଶା କରୁଛୁ ସେ ବିଜେପି ସରକାରଙ୍କ ଉପରେ। ଦୀର୍ଘ ବର୍ଷ ହେବ ଗ୍ରାମବାସୀ ଏହି କାଦୁଅ ପଚପଚ ରାସ୍ତାରେ ଯାତାୟାତ କରି ଯନ୍ତ୍ରଣା ଭୋଗୁଛନ୍ତି। ତୁରନ୍ତ ରାସ୍ତା ମରାମତି ଉପରେ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ଆପଣ ଦେଖିଲେ ଏହି ଗାଁର ଲୋକମାନଙ୍କ ସମସ୍ୟା ଗୁଡ଼ିକୁ। 25 ବର୍ଷର ବିଜେଡ଼ି ସରକାରରେ ଏହି ଗାଁର ଏହି ରାସ୍ତା ସମସ୍ୟା ସମାଧାନ ହୋଇପାରିଲାନି। ଏବେ ଦେଖିବା ବାକି ରହିଲା ପ୍ରଶାସନ ଏହି ସମସ୍ୟାର ସମାଧାନ କେବେ କରୁଛି ଏବଂ କେବେ ଏହି ଗାଁକୁ ଭଲ ରାସ୍ତା ଖଣ୍ଡେ ମିଳିପାରୁଛି। ତେଲକୋଇରୁ ବିକ୍ରମ ଚୌହାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।